ଜନଜୀବନ ଡହଳ ବିକଳ ହେଉଥିବା ବେଳେ ଏଠି କିନ୍ତୁ ଦେଖିବାକୁ ମିଳିଛି ସବୁଜିମାମୟ ପରିବେଶ ସାଙ୍ଗକୁ ଶୀତଳ ଅନୁଭବ। ରବି ଋତୁରେ ରାଜ୍ୟର ଅଧିକାଂଶ ଜମି ପଡ଼ିଆ ପଡ଼ୁଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଛଣଗିରି ପଞ୍ଚାୟତର ରମ୍ଭାବିଲ ଗାଁରେ ଏକର ଏକର ଜମିରେ କରାଯାଇଛି ପନିପରିବା ଚାଷ। 400 ପରିବାର ବିଶିଷ୍ଟ ଏହି ଗାଁର 70% ପରିବାର ଚାକିରି ପଛରେ ନଗୋଡ଼ାଇ କୃଷିକୁ କରିଛନ୍ତି ବ୍ୟବସାୟ। ମାଟିରେ ସୋଏଦ ଢାଳି ଅମଳ କରୁଛନ୍ତି ଜାତି ଜାତିକା ଖରିଫ ଫସଲ ଓ ରବି ଫସଲ। ଉଠା ଜଳସେଚନ ବ୍ୟବସ୍ଥାରେ ଜମିକୁ ସେଚ ସୁବିଧା କରି ସମ୍ପୂର୍ଣ୍ଣ ଜୈବିକ ଉପାୟରେ କରୁଛନ୍ତି ବାଇଗଣ ପୋଟଳ ଟମାଟୋ ମକା ସାରୁ ତରଭୁଜ କାକୁଡ଼ି ଲଙ୍କା ଆଉ କଲରା। ଅସୁରୀ ଢିପର 25 ଏକର ଜମିରେ ରବି ଫସଲ କରି ଗୁଜୁରାଣ ମେଣ୍ଟାଉଛନ୍ତି ଏହି ଗାଁର ଚାଷୀ। ଆମ ନାଁ ହେଉଛି ରୁକ୍ସାମ ସାନ୍ତ୍ରା। ଆଉ ଚାଷୀ ଆମେ ତ ଚାଷୀ ଲୋକ, ଚାଷୀ ଆଉ କ'ଣ କରିବା, ଚାଷୀ ସେମିତି କରୁଛୁ ଆଉ, ସହଯୋଗ ଦେଉଛୁ ଆଉ। ବାଇଗଣ କାକୁଡ଼ି କଲରା ଆଉ ଭେଣ୍ଡି ଆଉ କପିଳାସ ଆଉ ଲଙ୍କାମରିଚ ଏମିତି ସବୁ କଖାରୁ ଫଖାରୁ ସବୁ ଇଏ କରୁଛୁ ଆଉ। ବାଇଗଣ କରିଛି, ଟମାଟୋ କରିଛି, କୋବି କରିଛି, କଖାରୁ କରିଛି, ତଳୁଭୁଜ କରିଛି, କାକୁଡ଼ି କରିଛି, ଏମିତି ସବୁ କରୁଛି। କିନ୍ତୁ ଜୈବିକ ସାରରେ ମୁଁ କରୁଛି, କିନ୍ତୁ ଅନ୍ୟ କେଉଁ ସାର ମୁଁ ପକାଉନି। ଜୈବିକ ସାରରେ ଭଲ ପ୍ରଡ଼କ୍ସନ୍ ଦେଉଛି, ଭଲ ବି ଗଛ ସୁରକ୍ଷା ରଖୁଛି। ମୁଁ ଯାଇଥିଲି ବାହାର ଦେଶ କରୁଥିଲି, ଆସିଆରେ ମୁଁ ଦେଖିଲି ଫସଲ କଲେ 2 ପଇସା ଲାଭ ହେବ, ସେଠି ଗଲେ ଯେଉଁଦିନ କାମ କଲେ ପଇସା ଦେବ ନ ଦେବ ଏ ନିଜ ଅଧୀନରେ କରିବି, ନିଜ ସ୍ୱାଧୀନରେ ମୁଁ ଏଠି କରିବି। ଆସିକି ଏଠି କରିବାରେ ମୁଁ ଭଲ ଉପକୃତ ଅଛି, କିନ୍ତୁ ମୋର 2 ପଇସା ଭଲ। ଜୈବିକ ଖତରେ ଭଲ ବଢ଼ିଛି ଗଛ, ଅଣ୍ଟାଏ ଉଚ୍ଚ ଗଛରୁ ଅମଳ ହେଉଛି ଛୁଡ଼ି ଛୁଡ଼ି ବାଇଗଣ, ଫଳରେ ଆକାର ବେଶ ଆକର୍ଷଣୀୟ ହୋଇଥିବା ବେଳେ ଗୋଟିଏରେ ବି ଲାଗିନି ପୋକ। ସ୍ଥାନୀୟ ବାସିନ୍ଦା ଚାଷକୁ ମୁଖ୍ୟ ବୃତ୍ତି କରିଥିବାରୁ ସବୁ ଋତୁରେ ସେମାନଙ୍କୁ ଚାଷ କ୍ଷେତ୍ରରେ ଦେଖିବାକୁ ମିଳୁଛି। ଗୋଟିଏ ଗୋଟିଏ ଜମିରେ 12 ପ୍ରକାର ଫସଲ ଅମଳ କଳା ଜାଣିଛନ୍ତି ଚାଷୀ। କେଉଁ ସମୟରେ କେଉଁ ଫସଲ କଲେ ବଜାରରେ ଭାଉ ରହିବ ସେ କଥା ବି ସେମାନଙ୍କୁ ଜଣା। ସାରୁ ମୁଗ କୋଳଥ ଆଦି ପାରମ୍ପରିକ ଫସଲଠାରୁ ଆରମ୍ଭ କରି ସୂର୍ଯ୍ୟମୁଖୀ ବାଦାମ ତରଭୁଜ ଓ ମିଠା ମକା ଆଦି ଅର୍ଥକାରୀ ଫସଲ ଯାଏ ରମ୍ଭା ବିଲରେ ସବୁ ଅମଳ ହେଉଛି। ଉତ୍ପାଦିତ ପରିବା ଖୋର୍ଦ୍ଧା ଚାନ୍ଦପୁର ଓ ନିରାକାରପୁର ହାଟ ଓ ମଣ୍ଡିରେ ବିକ୍ରି କରୁଥିବା କହିଛନ୍ତି ଚାଷୀ। ଫସଲ ଏ କାକୁଡ଼ି କଖାରୁ ତରଭୁଜ ବାଇଗଣ ଟମାଟୋ କଲରା ଭେଣ୍ଡି ଆଜ୍ଞା ଏଇଠି ଦେଉଛି, ଖୋର୍ଦ୍ଧାରେ ନିରାକାରପୁରରେ ଏମିତି ଦେଇକି ଦେଉଛି ଆଉ। ସରକାର ତରଫରୁ କିଛି ନାହିଁ, ବର୍ଷା ହେଲା ଟିକେ ଖରାପ ହେଇଯାଇଛି ଫସଲ ଆଜ୍ଞା। ଲୋନ୍ ଆଣିକି ପଇସା ଇଏ କରିଥିଲୁ, ସବୁ ଲୋକସାନି ଆଉ। ସରକାର ତରଫରୁ କିଛି ନାହିଁ ଆଉ ଆମ ପାଇଁ। ଜୈବ ୟୁଜ୍ କର ଆଉ ଜ୍ୟାଦା ପ୍ରଡ଼କ୍ସନ୍ କର, ସେଥିପାଇଁ ମୁଁ ଉଚ୍ଚ ଶିକ୍ଷିତ ହିସାବରେ ଜୈବ ଚାଷକୁ ଆପଣାଇଛି। 10-12 ଦେଶୀ ଗାଈ ରଖିଛି, ତା ସହିତ ତା'ର ଗୋବର ଆଉ କିଛି ଗଛର ପତ୍ର ଏମିତି ଜଙ୍ଗଲର ମାଟି ଏମିତି ସଂଗ୍ରହ କରି ଚାଷ କରିଛି। ଏ ବର୍ଷ ମୁଁ ତରଭୁଜ ଲଗାଇଛି, ସୁଇଟ୍ କର୍ଣ୍ଣ ମକା ଲଗାଇଛି, ଛଚିନା ଲଗାଇଛି, କଲା ଲଗାଇଛି, ଲାଉ ଲଗାଇଛି, କଖାରୁ ଲଗାଇଛି, ଭେଣ୍ଡି ଲଗାଇଛି, ଆଉ ସାରୁ କରିଛି, ଧନିଆ ପତ୍ର ପକାଇଛି, ଖଡ଼ା ଲଗାଇଛି, ପିଆଜ ଲଗାଇଛି, ଏମିତି ବିଭିନ୍ନ ପ୍ରକାର ଫସଲ ମୁଁ କରିଛି। ଚାଷକୁ ଅଶିକ୍ଷିତ ଲୋକଙ୍କ ବ୍ୟବସାୟ କହି କେଉଁଠି ଯୁବପିଢ଼ି ଚାଷରୁ ମୁହଁ ଫେରାଇ ନେଉଥିବା ବେଳେ ରମ୍ଭା ବିଲର ଉଚ୍ଚ ଶିକ୍ଷିତ ଯୁବକ ମାଟିର ବାସ୍ନାରେ ମତୁଆଲା ହୋଇ ଚାଷକୁ ମୁଖ୍ୟ ଜୀବିକା ଭାବେ ବାଛିଛନ୍ତି। ଖୋର୍ଦ୍ଧାରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।